ମୋର ଗେହ୍ଲା ଦିଅର ଓ ସେକ୍ସି ନଣନ୍ଦ ମାନେ, ତମମାନଙ୍କୁ ଦିଆ ଓଡ଼ିଆ ଷ୍ଟୋରିକୁ ସ୍ୱାଗତ। ମୁଁ ତମର ରିୟା ଭାଉଜ। ମୋର ବୟସ 25। ମୁଁ ଆଜି ତମମାନଙ୍କୁ ମୋ ଜୀବନରେ ଘଟି ଯାଇଥିବା ଏକ ନିରାଟ ସତ ଘଟଣା ବିଷୟରେ କହିବି। ମୋ ବାହାଘରକୁ ମାତ୍ର ଗୋଟେ ମାସ ହେଇଛି। ଆଉ ଏଇ ଗୋଟେ ମାସ ଭିତରେ ମୋ ସ୍ୱାମୀ ମୋତେ ମାତ୍ର 4 ଥର କହିଛନ୍ତି, କିନ୍ତୁ ମୋ ଦେଢ଼ଶୁର ମୋତେ 40 ଥର କହି ସାରିଲେଣି। ପ୍ରଥମ କଥା ହେଲା, ମୋ ସ୍ୱାମୀ ଆଉ ମୋ ଯାଆ ଏ 2 ଜଣ ଯାକ ସ୍କୁଲ ଟିଚର। ସେମାନେ ଦିନ 10ରୁ 4 ଘରେ ରୁହନ୍ତି ନାହିଁ। ଆଉ ମୋ ଶାଶୁମା, ସେ ଲଞ୍ଚ କରିସାରି ଶୋଇପଡ଼ନ୍ତି। ଆଉ ଆମେ 2 ଜଣ ଏଇ ସୁଯୋଗରେ ଦିନ 2ଟାରୁ 4ଟା ଭିତରେ ଖେଳ କରୁ। ତେବେ ଚାଲ କହିବି ମୋ ଦେଢ଼ଶୁର ମୋତେ ପ୍ରଥମ ଥର କେମିତି ପକେଇ ଉଠେଇ କହିଲେ। ଏଇ 15 ଦିନ ତଳର ଘଟଣା। ସେଦିନ ଘରେ କେହି ବି ନଥିଲେ। ମୋ ସ୍ୱାମୀ ଆଉ ମୋ ଯାଆ ସେମାନେ ସ୍କୁଲ ପଳେଇଥିଲେ। ଆଉ ମୋ ଶାଶୁ, ସେ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଘରେ କେବଳ ମୁଁ ଆଉ ମୋ ଦେଢ଼ଶୁର। ସେଦିନ ଦିନ ପ୍ରାୟ 12ଟା ହେବ। ଆଉ ମୁଁ ସେତେବେଳେ କିଚେନ୍ ରୁମ୍ରେ ରୋଷେଇ କରୁଥାଏ। ହଠାତ୍ ମୋ ପଛପଟୁ କିଏ ଜଣେ ମୋତେ ଆସି ଜାବୁଡ଼ି ଧରିଲା। ମୁଁ ପ୍ରଥମେ ଡରି ଯାଇଥିଲି। ଆଉ ତାପରେ ଭାବିଲି ବୋଧେ ମୋ ସ୍ୱାମୀ। ଆଉ ଯେତେବେଳେ ପଛପଟକୁ ବୁଲି ଦେଖିଲି, ସେ ମୋ ସ୍ୱାମୀ ନଥିଲେ, ସେ ମୋ ଦେଢ଼ଶୁର। ତାପରେ ମୋତେ ବହୁତ ଲାଜ ଲାଗିଲା। ଆଉ ମୁଁ କହିଲି, ଭାଇ ଏ କ'ଣ କରୁଛ? ସେଠୁ ଭାଇ ସେ ମୋ ପାଟିରେ ହାତ ଦେଇଦେଲେ। ଆଉ ତାପରେ ମୋ କାନକୁ କାମୁଡ଼ିବାକୁ ଲାଗିଲେ। ଆଉ ତାପରେ ମୋ କାନରେ କହିଲେ, ତମର 36 ସାଇଜ ଦୁଧ ଦେଖି ମୁଁ ନିଜକୁ ସମ୍ଭାଳି ପାରିଲିନି। ଭାଇଙ୍କ କଥା ଶୁଣି ମୋତେ ବି ଗୋଟେ ଅଜବ ଟାଇପ୍ର ଫିଲ୍ ହେଲା। ଆଉ ତାପରେ ଧୀରେ ଧୀରେ ଭାଇ ମୋ ପେଟରେ ହାତ ମାରିବାକୁ ଲାଗିଲେ। ଆଉ ଧୀରେ ଧୀରେ ସେ ମୋ ବେକରେ କିସ୍ କରିବାକୁ ଲାଗିଲେ। ଆଉ ମୋ ପଛପଟେ ମୋ ପିଠିରେ ମଧ୍ୟ ବହୁତ ସାରା କିସ୍ କଲେ। ଆଉ ତାପରେ ଧୀରେ ଧୀରେ ସେ ମୋ ବ୍ଲାଉଜର ହୁକ୍ ଖୋଲିଲେ। ଆଉ ତାପରେ ମୋ ବ୍ଲାଉଜ ବି ଖୋଲିଦେଲେ। ଆଉ ତାପରେ ମୁଁ ଖାଲି ବ୍ରା ପିନ୍ଧିଥାଏ। ସେ ବ୍ରା ଉପରେ ମୋ ଦୁଧ 2ଟାକୁ ବହୁତ ଜୋରସେ ଚିପିଲେ। ଭାଇ ଛାଡ଼, ମୋତେ ବହୁତ ଜୋରସେ କାଟୁଛି। ଭାଇ ପ୍ଲିଜ। କିନ୍ତୁ ଭାଇ ମୋ କଥାକୁ ଟୋଟାଲି ଶୁଣିଲେନି। ସେ ତାପରେ ମୋ ବ୍ରାର ହୁକ୍ ଖୋଲି ମୋ ବ୍ରାଟାକୁ ବି ଖୋଲିଦେଲେ। ଆଉ ତାପରେ ସେ ମୋ ଦୁଧ 2ଟାକୁ ଏତେ ଜୋରରେ ଚିପିଲେ, ମୋତେ ବହୁତ ଜୋରେ କଷ୍ଟ ହେଉଥାଏ। ଆଉ ବହୁତ ମଜା ବି ଲାଗୁଥାଏ। ତାପରେ ସେ ମୋ ଦୁଧ 2ଟାକୁ ତାଙ୍କ ପାଟିରେ ନେଇ ଚୁଷି ଚାଲିଲେ।
ତାପରେ ମୁଁ ମୋ ନିଜକୁ ସମ୍ଭାଳି ପାରିଲିନି। ମୋର ବି ଇଚ୍ଛା ହେଲା ଭାଇଙ୍କ ମାଣ୍ଡଟା ମୋ ବିଆ ଭିତରେ ପଶିଯାଆନ୍ତା କି। ତାପରେ ମୁଁ ମଧ୍ୟ ଭାଇଙ୍କୁ ଜୋରସେ ଚାବୁଡ଼ି ଧରିଲି ଆଉ ଭାଇଙ୍କ ଓଠକୁ ଏତେ ଜୋରେ କାମୁଡ଼ି ଦେଲି ଯେ ତାପରେ ଦି ଜଣ ଯାକ ଏତେ ଏକ୍ସାଇଟେଡ୍ ହେଇଗଲୁ, ବାଧ୍ୟ ହୋଇ ଆମେ ଦି ଜଣ କିଚେନ୍ ରୁମ୍ରୁ ବାହାରି ମୋ ବେଡ଼ରୁମ୍କୁ ସିଧା ଚାଲିଗଲୁ। ଆଉ ତାପରେ ମୋ ଦେହରେ ଖାଲି ମୋ ପ୍ୟାଣ୍ଟିଟା ଥାଏ ଆଉ ସାୟାଟା ବି ଥାଏ, ଆଉ ଭାଇ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲେ। ମୁଁ କ'ଣ କଲି ନା ଆଉ ନିଜକୁ ସମ୍ଭାଳି ପାରିଲିନି, ଭାଇଙ୍କ ହାଫ୍ ପ୍ୟାଣ୍ଟଟାକୁ ଟାଣିକି ଖୋଲିଦେଲି। ଆଉ ତାପରେ ଯାହା ଦେଖିଲି କ'ଣ କହିବି, ଭାଇଙ୍କର 8 ଇଞ୍ଚ ଲମ୍ବାର ଗୋଟେ ବାଟ। ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି, ଭାଇଙ୍କ ବାଟଟାକୁ ମୋ ପାଟି ଭିତରେ ପୁରେଇ ଚୁଷି ଚାଲିଲି। ସତରେ ଏତେ ମଜା ମୋତେ ଲାଗୁଥାଏ କହିବି ପାରିବିନି। 5 ମିନିଟ୍ ଖଣ୍ଡେ ମୋ ଭାଇଙ୍କର ଖାଇ ଚାଲିଲି। ଆଉ ତାପରେ ଭାଇ ମଧ୍ୟ ସମ୍ଭାଳି ପାରିଲେନି, ସେ ମୋ ସାୟାର ଡୋରଟାକୁ ଖୋଲିଦେଲେ। ଆଉ ତାପରେ ମୋ ପେଣ୍ଟି ଭିତରେ ହାତ ପୁରେଇ ମୋ ବିଆକୁ ସଲେଇବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥାଏ। ଆଉ ତାପରେ ଭାଇ ମୋ ପେଣ୍ଟିଟାକୁ ଖୋଲିଦେଲେ। ସେତେବେଳକୁ ମୋ ବିଆରୁ ଖାଲି ନାଳ ବାହାରୁଥାଏ। ଭାଇ ଆଙ୍ଗୁଳି ମାରି ଚାଲିଲେ ଆଉ ପ୍ରଥମେ ଗୋଟେ ଆଙ୍ଗୁଳି ପୁରେଇଲେ। ସେତେବେଳକୁ ମୋ ସ୍ୱାମୀ ମୋତେ 4-5 ଥର କେହି ମୋ ପିଆର ବାଟ ଖୋଲି ଦେଇଥିଲେ। ଗୋଟେ ଆଙ୍ଗୁଳିରେ ମୋତେ ମଜା ଲାଗୁଥାଏ। ତାପରେ ଭାଇ 2ଟା ଆଙ୍ଗୁଳି ପୁରେଇଲେ। ମୋତେ ଟିକେ କଷ୍ଟ ହଉଥାଏ କିନ୍ତୁ ବହୁତ ମଜା ଲାଗୁଥାଏ। ଓ ତାପରେ ଭାଇ ତାଙ୍କ 8 ଇଞ୍ଚର ବାଟକୁ ମୋ ବିଆ ଭିତରେ ପୁରେଇଲେ। 10-15 ମିନିଟ୍ ଯାଏ ମୋତେ କେହି ଚାଲିଲେ। କାଟୁଛି। ଓ ମାଇ ଗଡ୍। 15 ମିନିଟ୍ ପରେ ଭାଇଙ୍କର ବିଛ ବାହାରିଲା। ଆଉ ସେଗୁଡ଼ା ଯେତେବେଳେ ବାହାରିଲା ସେ ତାକୁ ମୋ ପେଟ ଉପରେ ପକେଇଦେଲେ। ସେତେବେଳକୁ ଭାଇ ଅଲରେଡ଼ି ହାଲିଆ ହେଇଯାଇଥିଲେ ଆଉ ସେ ମୋ ଉପରେ ଶୋଇ ପଡ଼ିଲେ। ଆଉ ତାପରେ ଭାଇ, ମୋତେ ବହୁତ ଲାଜ ଲାଗୁଛି। ତାପରେ ଭାଇ କହିଲେ, ଲାଜ କରିବାର କ'ଣ ଅଛି, ଏଇଟା ତମେ ତମ ସ୍ୱାମୀ ସହିତ କରୁଛ, ମୁଁ ମୋ ସ୍ତ୍ରୀ ସହିତ କରୁଛି। ତମେ ମୋତେ ତମ ସ୍ୱାମୀ ବୋଲି ଭାବିନିଅ, ଆଉ ଲାଜ ଲାଗିବନି। ଆଉ ସେଇ ଦିନଠୁ ମୁଁ ମୋ ଦେଢ଼ଶୁରଙ୍କୁ ମୋ ସ୍ୱାମୀ ବୋଲି ଭାବି ନେଇଛି। ସେ ହେଉଛନ୍ତି ମୋ ଦ୍ୱିତୀୟ ସ୍ୱାମୀ। ଆଉ ଆମେ ଏମିତି ମଝିରେ ମଝିରେ ସୁବିଧା ପାଇଲେ ଖେଳ କରୁ। ଯଦି ମୋ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଲା ତ ମୋ ଷ୍ଟୋରିଟିକୁ ଲାଇକ୍ କରନ୍ତୁ ଆଉ ଦିଆ ଓଡ଼ିଆ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ
एमती अलगा अलगा मो जीवन में घटी जाइथिबा बहुत किछि स्टोरी आपण मानक पई नहीं आसीबी। रहिली पुणी देखा हबा आगामी वीडियो रे। तम मानकर